ବୟଫ୍ରେଣ୍ଡଙ୍କ ନିରବତା, ପୋଲିସର ଶିଥିଳତା, ତଦନ୍ତର ଦିଗକୁ ନେଇ ଉଠିଲା ପ୍ରଶ୍ନ। ସପ୍ତାହେ ପରେ ବି ପୋଲିସ ହାତ ଖାଲି। କମିଶନରେଟ୍ ପୋଲିସର ପାରିବା ପୁଣିଆକୁ ନେଇ ଉଠିଲା ପ୍ରଶ୍ନ। ସମସ୍ତ ପ୍ରମାଣ ଥାଇ ମଧ୍ୟ ପୋଲିସ ଚାହୁଁଛି କ'ଣ? ଆମେ ଆମର ଯାହା କହିବା କଥା ରୁଲ ଉପରେ ଆକ୍ସନ ନେବା ପାଇଁ କ'ଣ କେମିତି ରୁଲ ଉପରେ କ'ଣ ଅଛି ଡିସ୍କସନ ହେଲା, ଆମେ କହି ସାର ମୁଁ ସେ ବିଷୟରେ କିଛି କହିପାରିବିନି। ଆମେ ରିକ୍ୱେଷ୍ଟ କରିଛୁ, ପୋଲିସ ଇନକ୍ୱାରି କରିଛି, ଯାହା ହେବା କଥା। 25 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା କାହିଁକି କଲେ ଆତ୍ମହତ୍ୟା? ଆତ୍ମହତ୍ୟା ଭଳି ପଦକ୍ଷେପ ପାଇଁ ପ୍ରବର୍ତ୍ତାଇଥିଲେ କି ପୁରୁଷ ବନ୍ଧୁ? ନିର୍ଯାତନା ଓ ଚାପର ବଶବର୍ତ୍ତୀ ହୋଇ ଏଭଳି ଚରମ ପଦକ୍ଷେପ ନେଲେ କି? ଶ୍ୱେତା ଆତ୍ମହତ୍ୟାର 7 ଦିନ ପରେ ବି ଲାଗି ରହିଛି ସସ୍ପେନ୍ସ। ପୁରୁଷ ବନ୍ଧୁଙ୍କ ନାଁରେ 306 ଦଫା ଲଗାଇ ନିଜ କାନ୍ଧରୁ ଦୋଷ ଖସାଇ ଦେଇଛି କମିଶନରେଟ୍ ପୋଲିସ। ଡିସିପି, ଏସିପି, ଆଇଆଇସିଙ୍କ ଭଳି ବରିଷ୍ଠ ଅଧିକାରୀ ମୁଣ୍ଡ ଖେଳାଉଛନ୍ତି, ହେଲେ ଆତ୍ମହତ୍ୟା ପଛର ଷଡ଼ଯନ୍ତ୍ର କିନ୍ତୁ ପଦାକୁ ଆସିପାରୁନାହିଁ। ତାହେଲେ ବରିଷ୍ଠ ବାବୁଙ୍କ ମଧ୍ୟରେ ଏଭଳି ଘମାସାନ ପଛର କାରଣ କ'ଣ ହୋଇପାରେ? ଏଥିପାଇଁ ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। କାହିଁକିନା ମଡେଲ ସୌମ୍ୟରଞ୍ଜନଙ୍କ ଆତ୍ମହତ୍ୟାକୁ ଚପାଇ ଦେବାକୁ ସବୁ ପ୍ରକାର ଷଡ଼ଯନ୍ତ୍ର କରିଥିଲା କମିଶନରେଟ୍ ପୋଲିସ। ଏପରିକି ହାଇକୋର୍ଟଙ୍କ ନାଲିଆ କ୍ଷିପରେ ଏଫ୍ଆଇଆର୍ ପଞ୍ଜୀକୃତ ହୋଇଥିଲା। ଇଏ ହେଉଛି ସେହି କମିଶନରେଟ୍ ପୋଲିସ ଯିଏକି ଇନ୍ଫୋସିଟି ଅଞ୍ଚଳରୁ ଏକ ଆପାର୍ଟମେଣ୍ଟରୁ ଯୁବକଙ୍କ ମୃତଦେହ ଠାବ ହେବା ଆଉ ଏହା ପଛରେ ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ହାତ ଥିବା କଥାକୁ ଚାପି ଦେବାରେ ସଫଳ ହୋଇଥିଲା। କେବଳ ଏତିକିରେ କଥା ସରିଣୀ, ମାନବପ୍ରେମୀ ଆଦିତ୍ୟଙ୍କ ଆତ୍ମହତ୍ୟା ପଛର କାରଣ ଏବେ ବି ରହସ୍ୟ ଘେରରେ ରହିଛି। ଏମିତି ଦେଖିଲେ ତାଲିକା ବେଶ ଲମ୍ବା। କମିଶନରେଟ୍ ପୋଲିସ କମ୍ପ୍ରମାଇଜ୍ କରିବାରେ ବେଶ ସିଦ୍ଧହସ୍ତ। ତେଣୁ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ କ୍ଷେତ୍ରରେ ତଦନ୍ତର ଶିଥିଳତାକୁ ନେଇ ସନ୍ଦେହ କରିବା ସ୍ୱାଭାବିକ। ଏପରିକି ପ୍ରଥମେ ବୟଫ୍ରେଣ୍ଡକୁ ଡାକି ଜେରା କରି ଛାଡ଼ିଦେବା ଆଉ ପରେ ଦଫା ଲଗାଇ ଖୋଜିବା, ଏବେ ସୌମ୍ୟଜିତଙ୍କ ପରିବାର ଓ ନିଜେ ଫେରାର ଥିବା ଖବର ଆସୁଛି। ଏସବୁ ପଛରେ କାହାର ହାତ ରହିଛି? ପ୍ରଶ୍ନ ଉଠୁଛି, ବାଟ ପୋଲିସ ଦେଖାଇ ନାହିଁ ତ? ନିଜ ପୂର୍ବ ଅଭିଜ୍ଞତାକୁ କାର୍ଯ୍ୟରେ ଲଗାଇ ଆଇନର କଳା ବାଟ ଦେଇ ଚନ୍ଦ୍ରଶେଖରପୁର ପୋଲିସ ଘଟଣାକୁ ରଫାଦଫା କରୁନାହିଁ ତ? ଏଭଳି ସସ୍ପେନ୍ସ ଏବେ ସମସ୍ତଙ୍କ ମନରେ। ଆଇନଜୀବୀଙ୍କ ମତ, ଉପଯୁକ୍ତ ତଥ୍ୟ ପ୍ରମାଣ ଆଧାରରେ ପୋଲିସ ଅଭିଯୁକ୍ତକୁ ଥାନାକୁ ଡକାଇ ପଚରାଉଚରା କରିବା ସହ ଗିରଫ ବି କରିପାରିବ। ଏଭଳି କେସ୍ରେ ପ୍ରମାଣ ମିଳିଲେ 10 ବର୍ଷ ଯାଏ ଜେଲ୍ ଦଣ୍ଡର ମଧ୍ୟ ପ୍ରାବଧାନ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର। ¶¶